ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯେ ମା ସମଲେଇ, ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆମେ ତ ବହୁତ ଭଲ ଅଛନ୍ ଫିଲର୍। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ଅଛୁ ଝାରସୁଗୁଡ଼ାନ। ଆଉ ରାକ୍ଷୀ ପୂର୍ଣ୍ଣିମା ବି ସରିଗଲା, ଆଉ ଆମ ଘରୁ ବି ଆମେ ପଲେଇ ଆସିଲୁନ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ କାଣା ହେଲା କି ବାବୁର ଫୋନ୍ଟା ପୁରା ସୁଇଚ୍ ଅଫ୍ ହେଇଗଲା, ଆଉ ଅନ୍ ହିଁ ହେଲା। ତାପରେ ହେତ୍କି ଦିନ ଆଉ ଆମେ ଭିଡ଼ିଓ ଫିଡ଼ିଓ କିଛି ନାଇଁ କରି ମୋ ଫୋନ୍ରେ କରୁଥିଲୁ, ପୁରା ବେକାର ହେଉଥିଲା। ଆଉ ତାପରେ ଆମେ ଝାରସୁଗୁଡ଼ା ଆସିଲୁ ଭିଭୋ କେୟାର ନେକେ, ତ ସେନୁ ସେଦିନ ଆଭେଲେବଲ୍ ନେଇଥାଇ, ବ୍ୟାଟେରୀ ଖରାପ ହେଇଯାଇଥିଲା ତ ଆଭେଲେବଲ୍ ନେଇଥାଇ, ତ ଇହାଦେ ଫୋନ୍ଟା ବନ୍ଲା। ଆଉ ଥରେ ଏଖେନ ଆସିଛୁ ଆସିଥିଲୁ ଆମେ, ତ ଇହାଦେ ଫୋନ୍ଟା ବନ୍ଲା ଆମର, ତ ଏବେ ଆମେ ପୁରା ହେପି ଅଛୁ। ଆଉ ଫୋନ୍ ନାଇଁ ଥାଇ ବୋଲିକିରି ଭିଡ଼ିଓ ଫିଡ଼ିଓ ବି କିଛି ନେଇ ଆସୁଥିଲା, ଆଉ ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ ବି ଆମେ ଦେଇ ନେଇପାରିଲୁ, କାଣା ତ କର୍ମା। ଚାଲୁନ୍ ବାବୁ, କେତେ ଖୁସି ହେଉଛ ଫୋନ୍ କରିଗଲା? ଫୋନ୍ ନାଇଁ ଥାଇ ବୋଲିକିରି ପୁରା ପୁରା ହଇରାଣ ହେଇଯାଇଥିଲୁ ନ ଆମେ, ନାଇଁ ଧର। ତ ଚାଲୁନ୍ ଜିମା, ଇଆଡ଼େ ଫୋନ୍ର ଖୁସିରେ ବାବୁ ଦେବେ ପାର୍ଟି, ଆଉ ଟିକେ ବୁଲାବୁଲି କର୍ମା। ଝାରସୁଗୁଡ଼ାରେ ଅଛୁ, କେନ୍ କେନ୍ ଆଡ଼େ ଟିକେ ଯିମା ବୁଲାବୁଲି କର୍ମା, ଆଉ ତାପରେ ଯାଇକିରି ଘର ଯିମା। ନେବି ଆରେ କି କପଡ଼ା ଭଲ କପଡ଼ା ଫ୍ରେଣ୍ଡସ୍। ଦେଖନ୍ ବାବୁକେ ମୋର ଲାଗି ସେ ଡ୍ରେସ୍ ନା ବାବୁ, ତାଙ୍କ ଲାଗି ନି ଘିନ୍ବାର୍, ଖାଲି ମୋର ଲାଗି କପଡ଼ା ଗୁଡ଼ା ଘିନ୍ ଦେଇଛି। ଠିକ୍ ଥିଲା ନା ଫ୍ରେଣ୍ଡସ୍? ତ ଆମେ ମଲ୍ରୁ ଏଇଟା ବାହାରିଗଲୁ, ଆଉ ଯିମା ଆଉ କେନ୍ କେନ୍ ଆଡ଼େ ଟିକେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଲିପିକି ଆଉ ଗୋଟେ ମଲ୍ ଏଇଟା ଢୁକି ଗଲାନ, ଅଗାଡ଼ି ଅଗାଡ଼ି ବତକି ଦଉଛନ୍। ଚାଲନ୍ ଆଉ
ଇନ ବସି ଯାଉ ବାବୁ ଇନ ବସି ଯାଉ କାଣା କହୁଛ ଇନ ଇନ ନି ଆଉ କ'ଣ ତ ଫ୍ରେଣ୍ଡସ୍ ଏଇଟା ଆମେ ବୁଲି ଆସିଛୁ ରେଷ୍ଟୁରାଣ୍ଟ ଆଉ ଚାଲନ୍ତୁ ଖାଇନେମା ତାପରେ ଘରେ ଯିବା।